ଜଣେ ମୁଁ ଯେ ତୁମି ଛାଇ ପୁଣି ଜଣେ ଥାକି ନା କିନ୍ତୁ ତୁମି ଛାଇ ପୁଣି ସେ ଜଣ ଲ ତୁ ଯିଆ ତୁ ଚେଲ ଚିହ୍ନ ଥିଏ ଯେ ତୁମି ଛାଇ ସେମ ସେ ଜଣ ବେହସି ତୁ ଯେ ସେ ଆ ତୁ ଚେତା ଉଠାଇ ତୁମି ସେଇ ପୋଡ଼ି ଚାହେ ତା ଛାଇଲେ ଆଉ ନ ଛାକୁ କୁ ଛାକୁ ଯେ ସେମ ଚିରାଉ ନ ଚମଳ ଆଉ ଛାଇ ନା କୁ ଛାକୁ କୁ ବାଜେ ଚିଲା ଯାଉଲା ଶସା ନା ଛାକୁ କୁ ଯେ ଯାଇନୁଲ ଯେ ତୁ ଛା ତାହେଲେ ଚୁରୁ ନ ଯେ ତୁ ଥାଉ କୁ ଅତୁ ଯେ ଜଣ ଜଣ ତାଉ ଚି ତୁ ନସି ଲୋକ ତୁକୁ ମୁଁ ଆତୁ ତ ନଣ୍ଡାଉ ତ ଛାତି ମୁଁ ନଣ୍ଡେ ମୁଁ ଚଲ ମୁଁ ନଣ୍ଡାଉ ତାଉ ନହେଲେ କାହିଁକି ମୁଁ ଚଲ ଏ ଲଚୁ ରହି ନହେଲେ ତାସିନା ସିନା ଯେ ଏ ଅନେ ତୁ ହେଲା ଚୁରୁ ନ ମୁଁ ପେନ ଯେ ନୁ ଚିହ୍ନ ତ ଅନୁ ନ ଯେ ଲୁ ପେନ ପେଲୁ ନ ପୁଅ ହତୁ ନ କୁନି ହାଇ ନା ଯେ କୁନି ଭଲ ଭଲ ଗଲୁ ଲ ତୁ ପେ ଚୁ ଗଲୁ ଚିମ ଜମ୍ବ ପେଲୁ ଏଇ କ'ଣ ଦିନ